ପିଲାମାନେ, ଆଜି ଓଡ଼ିଆ ବର୍ଣ୍ଣମାଳାର ଭାଗ 11ରେ ଶିଖିବା ଖିଅ, ଅନ୍ତସ୍ଥ ୟ ଆଉ ଲ। କ'ଣ ଶିଖିବା? ଖିଅ, ଅନ୍ତସ୍ଥ ୟ, ଲ। ତ ସେଗୁଡ଼ିକୁ ମୁଁ କେମିତି ଲେଖୁଛି ଏବଂ ଓଡ଼ିଆ ବର୍ଣ୍ଣମାଳା ଗୁଡ଼ିକୁ କେମିତି ମଡ଼ଉଛି, ତୁମେମାନେ ଲକ୍ଷ୍ୟ କର। ଲକ୍ଷ୍ୟ କଲେ ଯାଇ ତୁମେମାନେ ଶିଖିପାରିବ। ତ ମୁଁ ପ୍ରଥମେ ଖିଅ ଲେଖୁଛି, ଦେଖ। ପ୍ରଥମେ କ'ଣ ଲେଖିବି ନା ଖିଅ। ଏ ହେଉଛି କ'ଣ ନା ଖିଅ। ଓ ଲେଖିକିନା ଗୋଟେ ଥଣ୍ଟ ଦେବା, ତାପରେ ପେଟରେ ଗାର ଗୋଟେ ଦେଇଦେଲେ କ'ଣ ହେବ ନା ଖିଅ। ତାପରେ ଅନ୍ତସ୍ଥ ୟ କେମିତି ଲେଖିବା? ଅନ୍ତସ୍ଥ ୟ ଲେଖିବା ସେଇଭଳିଆ। ଏ ହେଉଛି ତଳେ ଛାଟିଦେବା, କ'ଣ ହେବ ନା ଅନ୍ତସ୍ଥ ୟ। ତାପରେ କ'ଣ ଲେଖିବା ନା ଲ ଲେଖିବା। ଏ ହେଉଛି କ'ଣ ନା ଲ। ଏ ହେଉଛି କ'ଣ? ଖିଅ। ଏ ହେଉଛି ଅନ୍ତସ୍ଥ ୟ, ଏ ହେଉଛି ଲ। ଏ ହେଉଛି ଖିଅ, ଏ ହେଉଛି ଅନ୍ତସ୍ଥ ୟ, ଏ ହେଉଛି ଲ। ଖିଅ ବର୍ଣ୍ଣମାଳା, ଏ ହେଉଛି ଅନ୍ତସ୍ଥ ୟ ବର୍ଣ୍ଣମାଳା, ଏ ହେଉଛି ଲ ବର୍ଣ୍ଣମାଳା। ତେବେ ମୁଁ ମଡ଼ଉଛି, ତୁମେମାନେ ଲକ୍ଷ୍ୟ କର। ଏ ହେଉଛି କ'ଣ ନା ଖିଅ। ଖିଅ କେମିତି ମଡ଼େଇବ? ଏଇଭଳିଆ ଯାଇକିରି ଏମିତି ଲେଖିବ, ଏମିତି। ଏ ହେଉଛି ଖିଅ। ତାପରେ ଅନ୍ତସ୍ଥ ୟ ସେଇଭଳିଆ ଉଠେଇବ, ତଳେ ଗୋଟେ ଛାଟି ଦେବ। ଏଟା ହେଉଛି ଅନ୍ତସ୍ଥ ୟ। ତାପରେ ଲ କେମିତି ଲେଖିବ? ଏଇଭଳିଆ ଭାବରେ ଲ ଲେଖିବ। ଏଇଭଳିଆ ଭାବରେ କ'ଣ ଲେଖିବ ନା ଲ ଲେଖିବ। ଖିଅ, ଅନ୍ତସ୍ଥ ୟ, ଲ। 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 ତାହେଲେ ପିଲାମାନେ, ଏଇଠି ଗୋଟିଏ କଥା ତୁମେ ଚିନ୍ତା କରିବ ନା, ଏଇ ଯେ ଅନ୍ତସ୍ଥ ୟ ଦେଖିପାରୁଛ, ଏ ହେଉଛି କ'ଣ ନା ଅନ୍ତସ୍ଥ ୟ। ଅନ୍ତସ୍ଥ ୟକୁ ପଢ଼ିଲା ବେଳେ ଖାଲି ୟ ପଢ଼ାଯାଏ। ଅନ୍ତସ୍ଥ ୟକୁ ପଢ଼ିଲା ବେଳେ କ'ଣ ପଢ଼ାଯାଏ? ଖାଲି ୟ ପଢ଼ାଯାଏ। ତ ଏ ହେଉଛି ଖିଅ, ଏ ହେଉଛି ଅନ୍ତସ୍ଥ ୟ, ଏ ହେଉଛି ଲ। ଖିଅ, ଅନ୍ତସ୍ଥ ୟ, ଏ ହେଉଛି ଲ। ତେବେ ଆଉ ଥରେ ମୁଁ ମଡ଼ଉଛି, ତୁମେମାନେ ଲକ୍ଷ୍ୟ କର। ଏ ହେଉଛି କ'ଣ ନା ଖିଅ। ଏ ହେଉଛି କ'ଣ ନା ଖିଅ। ଏଠାରେ ଗୋଟେ ଗାର ଦେଇଦେବା। ତାପରେ ଅନ୍ତସ୍ଥ ୟ, ଏ ହେଉଛି କ'ଣ ନା ଅନ୍ତସ୍ଥ ୟ, ତଳେ ଛାଟିଦେବା। ତାପରେ ଏ ହେଉଛି କ'ଣ ନା ଲ। ଏ ହେଉଛି କ'ଣ ନା ଲ। ତେବେ କ'ଣ ନା ଖିଅ, ଅନ୍ତସ୍ଥ ୟ, ଲ। ଖିଅ, ଅନ୍ତସ୍ଥ ୟ, ଲ। ଖିଅ, ଅନ୍ତସ୍ଥ ୟ, ଲ। ତେବେ ପିଲାମାନେ, ମୁଁ ଜାଣିଗଲି ଯେ ତୁମେମାନେ ନିଶ୍ଚିତ ଭାବରେ ଖିଅ, ଅନ୍ତସ୍ଥ ୟ ଆଉ ଲ ଶିଖିଯିବ। ଯଦି ପିଲାମାନେ, ଆମ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗେ, ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ ଏବଂ ସେୟାର ମଧ୍ୟ କରିବ।